हाय फ्रेंड्स, मुँ चिन्मयी। मो चैनल चिन्मयी प्रोडक्ट को मु आपण मानंकु स्वागत करुछि। चालंतु आज देखिबा आम पट्टामुंडे यज्ञ। ताले डेरी न करी चालंतु स्टार्ट करिबा ए ब्लॉग टी। Thank you.
নামটা লিখবে আছে।
ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ସମ୍ପୂର୍ଣ୍ଣ ଯଜ୍ଞ ପଡ଼ିଆ ଭିଡ଼ିଓଟି ସେୟାର କରିବାକୁ ଚାହୁଁଥିଲି, ବଟ୍ ଭିଡ଼ିଓଟି ବହୁତ ଲଙ୍ଗ୍ ହୋଇଯାଉଛି, ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିପାରୁନାହିଁ। ଯେଉଁ ବାକି ଭିଡ଼ିଓ ଗୁଡ଼ା ରହିଯାଇଛି ମୁଁ ତାକୁ ମୋ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ।